नमस्कार, मोर नाम डोलेश्वरी ଆମର पात्र। मु କର୍ତ୍ତବ୍ୟ कलाहांडी जिला ହେବା मोररामपुर ନିହାତି ब्लॉक ଆବଶ୍ୟକ। अंतर्गत पुजिलड़ ग्राम रे बास करे। 2036 मसीहा सुधा ओडिशा को एक विकसित राज्य रूपे गढ़ तोलिबा तथा ओडिशार साक्षरता हार 73.45% रु वृद्धि पाई मिजोराम राज्य सदृश को छुई एक शिक्षित राज्य रूपे परिगणित हेबा मोर स्वप्न। ओडिशार भविष्यत नागरिकंकु गढ़ु तोलुथिबा शिक्षार ବ୍ୟବସ୍ଥାର ଆଧାର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଉନ୍ନତ ଧରଣର ଶିକ୍ଷଣ ପରିସରଣ ଗଠନ ତଥା ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥାର ପରିଚାଳନା ମୋର ଆକାଂକ୍ଷା। ମୋର ଏହି ସ୍ୱପ୍ନ ତଥା ଆକାଂକ୍ଷାକୁ ସାକାର କରିବା ନିମନ୍ତେ ମୁଁ ନିଜ ଅଞ୍ଚଳରେ ଦଳଗତ ଭାବରେ ବିଭିନ୍ନ ଗୀତିନାଟ୍ୟ ଓ ଅଭିନୟ ପରିବେଷଣ କରି ତଥା ବ୍ୟକ୍ତିଗତ ସାକ୍ଷାତ ମାଧ୍ୟମରେ ଅଭିଭାବକ ମାନଙ୍କ ମଧ୍ୟରେ ଶିକ୍ଷାର ମହତ୍ତ୍ୱ ପ୍ରତି ସଚେତନା ସୃଷ୍ଟି କରି ଓଡ଼ିଶାର ସାକ୍ଷର ହାର ବୃଦ୍ଧିରେ ନିଜକୁ ନିୟୋଜିତ କରିବାକୁ ଚାହେଁ। ଧନ୍ୟବାଦ।